ମୋର +2 ପରୀକ୍ଷା ଶେଷ ହୋଇଯିବା ପରେ କଲେଜ ଛୁଟି ହୋଇଯିବାରୁ ମୁଁ ହଷ୍ଟେଲରୁ ଘରକୁ ଆସିଲି। ଏବେ 2 ମାସ ଘରେ ରହି ଛୁଟି କାଟିବା ପାଇଁ ହେବ। ଘରେ ବୋଉ ଏକୁଟିଆ ରହୁଥିଲା। ବାପା ମୁମ୍ବାଇରେ ଚାକିରି କରୁଥିଲେ। ଦିନେ ବୋଉ ଓ ମୁଁ ଟିଭି ଦେଖୁଥିଲୁ। ମୋତେ ନିଦ ଆସିବାରୁ ମୁଁ ସୋଫା ଉପରେ ଶୋଇପଡ଼ିଲି। ନିଦରେ ମୋ ପ୍ୟାଣ୍ଟଟା ଟାଣ ଟାଣ ହୋଇଗଲା ଏବଂ ମୋ ବାଣ୍ଡରୁ ପିଚ୍ ପିଚ୍ ହୋଇ ବୀର୍ଯ୍ୟ ବାହାରିଗଲା। କାହାର ସିନା ନାଇଟ୍ ଫଲ୍ ହୁଏ, ହେଲେ ମୋର ଡେ ଫଲ୍ ହୋଇଗଲା। ବୋଉ ମୋତେ ଡାକି ଉଠେଇଲା, ବେଟା ଉଠ। ମୋ ପ୍ୟାଣ୍ଟ ବୀର୍ଯ୍ୟରେ ପୁରା ଓଦା ହୋଇଯାଇଥିଲା। ମୁଁ ଲାଜରେ ଉଠି ବାଥରୁମ୍ ଯାଇ ପ୍ୟାଣ୍ଟ ବଦଳିଲି। ତାପରେ ବି ଅନେକ ଥର ଦିନରେ ଏହିପରି ଘଟିଲା। ଦ୍ୱିପ୍ରହର ବେଳେ ବିଶ୍ରାମ କରି ଟିକିଏ ଆଖି ବୁଜିଲେ ନିଦରେ ମୋ ବାଣ୍ଡ ଛିଡ଼ା ହୋଇ ଯାଉଥିଲା ଏବଂ ବାଣ୍ଡରୁ ବୀର୍ଯ୍ୟ ବାହାରି ଯାଉଥିଲା। ସବୁଥର ବୋଉ ମୋତେ ଡାକି ଉଠେଇ ଦେଉଥିଲା। ମୁଁ ବୁଝିପାରୁଥିଲି ଯେ ବୋଉ ଏ ବିଷୟରେ ସବୁ ସମୟରେ ମୋ ଉପରେ ଲକ୍ଷ୍ୟ ରଖିଛି। ଦିନେ ସକାଳର ଘଟଣା। ମୋର ନିଦ ଭାଙ୍ଗି ସାରିଥିଲା। ସକାଳୁ ସକାଳୁ ମୋ ବାଣ୍ଡଟା ଟାଣ ହୋଇ ଟ୍ରାଉଜରକୁ ତମ୍ବୁ ପରି ଟେକି ଛିଡ଼ା ହୋଇଥିଲା। ଡୋର ସେପଟୁ ବୋଉର ଡାକ ଶୁଭିଲା, ରୋହନ ବେଟା, ଆଜି ଉଠିବୁନି କି? ଡୋର ଖୋଲିବାର ଶବ୍ଦ ଶୁଭିଲା। ମୁଁ ଆଖି ଖୋଲୁଥିଲି। ମୋତେ ଲାଜ ଲାଗିଲା କାଳେ ବୋଉ ମୋ ବାଣ୍ଡ ଠିଆ ହୋଇଥିବା ଦେଖି ପକେଇବ। ମୁଁ ଚୁପ୍ କରି ଆଖି ବନ୍ଦ କରିଦେଲି। ମୋତେ ଜଣାଗଲା ଯେମିତି ମୋତେ ଉଠାଇବା ପାଇଁ ବୋଉ ମୋ ଜଙ୍ଘ ଉପରେ ତା ହାତ ରଖିଛି। ମୁଁ ଅନୁଭବ କଲି ଆସ୍ତେ ଆସ୍ତେ ବୋଉର ହାତ ମୋ ଟ୍ରାଉଜର ଭିତରେ ପଶିବାକୁ ଲାଗିଲା। ହାତଟା ମୋ ବାଣ୍ଡ ପାଖରେ ପହଞ୍ଚିଲା। ମୋ ବାଣ୍ଡ ଟନ୍ ଟନ୍ ହେଲା। ବୋଉ ତା ହାତ ମୁଠିରେ ମୋ ବାଣ୍ଡକୁ ମୁଠେଇ ଧରିଲା। ଆଃ, ମୋତେ ଦୁନିଆର ସବୁ ଆନନ୍ଦ ମିଳିବା ଭଳି ଲାଗିଲା। ମୁଁ ଆଖି ଖୋଲିଲି ନାହିଁ। ମୋତେ ଆଶ୍ଚର୍ଯ୍ୟ ଲାଗୁଥିଲା ଯେ ବୋଉ ଏମିତି କରୁଛି। ମୁଁ ଆଖି ବୁଜି ନିଘୋଡ଼ ନିଦରେ ଶୋଇବା ପରି ଶୋଇ ରହିଲି। ବୋଉ ମୋ ଟ୍ରାଉଜରକୁ ଟାଣି ତଳକୁ ଖସେଇ ଦେଇ ହାତରେ ମୋ ବାଣ୍ଡକୁ ବାହାରକୁ କାଢ଼ି ଆଣିଲା ଏବଂ ହାତରେ ମୁଠେଇ ଧରି ମୁଠି ମାରିବାକୁ ଲାଗିଲା। ମୋ ବାଣ୍ଡଟା ବହୁତ ମୋଟା ଓ ଲମ୍ବା ଥିଲା। ବୋଉ ମୋ ଶକ୍ତ ବାଣ୍ଡକୁ ମୁଠେଇ ଜୋର ଜୋର ମୁଠି ମାରୁଥିଲା। ଗୋଟେ ହାତ ଥକି ପଡ଼ିଲେ ଆର ହାତରେ ମୁଠି ମାରୁଥିଲା। ମୁଠି ମାରିବା ବେଳେ ତା ହାତର ଚୁଡ଼ି ରୁଣଝୁଣ ଶବ୍ଦ କରୁଥିଲା। ମୋର ବୀର୍ଯ୍ୟ ବାହାରିବା ସମୟ ହୋଇଗଲା। ମୋ ଦେହ ଉତ୍ତେଜନାରେ ଥରିବାକୁ ଲାଗିଲା। ବୀର୍ଯ୍ୟ ବାହାରିବା ବେଳ ହେବା କଥା ବୋଉ ବୁଝିପାରିଲା। ବୋଉ ଆର ହାତରେ ମୋ ଗଞ୍ଜିକୁ ଉପରକୁ ଉଠେଇଲା, ଯେପରିକି ବୀର୍ଯ୍ୟ ପିଚ୍କି ମୋ ମୁହଁରେ ପଡ଼ିବ ନାହିଁ। ସେ ବାଣ୍ଡକୁ ସାମଳି ମୁଠି ମାରିବାକୁ ଲାଗିଲା। ହଠାତ୍ ମୋ ବାଣ୍ଡରୁ ପିଚକାରି ମାରିବା ଭଳି ବୀର୍ଯ୍ୟ ବାହାରି ଆସିଲା। ବୋଉ ମୁଠି ଭିତରେ ବୀର୍ଯ୍ୟ ପିଚ୍କି ଲାଗିଯାଇ ଥିବାରୁ ମୁଠି ମାରିବା ବେଳେ ପିଚ୍ ପିଚ୍ ଶବ୍ଦ ବାହାରୁଥିଲା। ସବୁଯାକ ବୀର୍ଯ୍ୟ ମୋ ପେଟ ଉପରେ ବୋହିଗଲା। ଆଉ ଉପରେ ଗଞ୍ଜିକୁ ଘୋଡ଼େଇ ଦେଇ ମୋ ବାଣ୍ଡକୁ ଟ୍ରାଉଜର ଭିତରେ ପୂରେଇ ଦେଇ ବୋଉ ଚାଲିଗଲା। ମୁଁ ପାଗଳ ହୋଇଉଠିଲି। ମୋ ବୋଉ ବି ଏମିତି ହୋଇପାରେ, ଏମିତି ଆନନ୍ଦ ଦେଇପାରେ, ଏମିତି ବି କେବେ ହୋଇପାରେ ବୋଲି ମୁଁ ସ୍ୱପ୍ନରେ ସୁଦ୍ଧା ଭାବି ନଥିଲି। ଏବେ ମୁଁ କ'ଣ କରିବି? ବୋଉ ଆଗକୁ କେମିତି ଯିବି? ତା ସହିତ କେମିତି କଥା ହେବି? ବୋଉ ମୋ ବୀର୍ଯ୍ୟକୁ ଚାଟିଥିବ, ଖାଇଥିବ। ଭାବିଲି, ମୋ ବୋଉ ମୋ ସହିତ ଘେଇବା ପାଇଁ ଚାହୁଁନାହିଁ ତ? ଏକଥା ସତ ଯେ ବାପା ବାହାରେ ରହୁଥିବାରୁ ବୋଉ ସ୍ୱାମୀ ପାଖରୁ ଘେଇବା ସୁଖ ପାଇପାରୁନି। ବୋଉର ନିଶ୍ଚୟ ଘେଇବା ପାଇଁ ଇଚ୍ଛା ହେଉଛି, କିନ୍ତୁ ତାକୁ ବୋଧହୁଏ ସୁଯୋଗ ମିଳୁନି। ମୋ ସହିତ ଘେଇବା ପାଇଁ ସେ ଚାହୁଁନାହିଁ ତ? ଏତିକିବେଳକୁ ବୋଉ ଡାକିଲା, ରୋହନ ବେଟା ଉଠ, ଆସି କେତେ ଦିନ ହେଲାଣି। ମୁଁ ଉଠି ବାଥରୁମ୍ ଗଲି। ବୋଉ ବାହାରୁ କହିଲା, ବେଟା ଗାଧୋଇ ପଡ଼ି ଆସିବୁ। ମୋ ଦେହ ସାରା ଚିକଣିଆ ଜିନିଷ ବୋଳି ହୋଇଥିଲା। ମୁଁ ଗାଧୋଇ ପଡ଼ି ବାଥରୁମ୍ରୁ ବାହାରକୁ ଆସିଲି। ବୋଉ ଏମିତି ବ୍ୟବହାର ଦେଖାଉଥିଲା ଯେମିତି ସେ କିଛି ଜାଣିନାହିଁ। ମୁଁ ବି ସେମିତି କିଛି ନ ଜାଣିବା ଭଳି ହେଲି। ସେଦିନ ଆମେ ଦୁହେଁ ଖୁବ୍ କମ୍ କଥା ହେଲୁ। ଦିନ ଯାଇ ରାତି ହେଲା। ମୁଁ ଯେମିତି ଯାଇ ବେଡ଼୍ରେ ଶୋଇଛି, ମୋର ସେମିତି ଆଜି ସକାଳର ବୋଉ କଥା ମନେ ପଡ଼ିଲା। ସାରା ରାତି ମୋତେ ନିଦ ହେଲା ନାହିଁ। ମୋ ବାଣ୍ଡ ମୋତେ ବ୍ୟସ୍ତ କରି ପକେଇଲା। ଶେଷରେ ରାତି ପାହିଲା। ବୋଉ ମୋତେ ଡାକି ଉଠେଇବ ବୋଲି ଭାବି ମୋ ବାଣ୍ଡ ଶକ୍ତ ହୋଇ ଠିଆ ହୋଇଗଲା। ଏମିତି ଲାଗୁଥିଲା ଯେମିତି ମୋ ବାଣ୍ଡ ବୋଉକୁ ଅପେକ୍ଷା କରିଛି। ମୁଁ ବି ଜାଣି ଶୁଣି ମୋ ବାଣ୍ଡକୁ ଠିଆ କରି ରଖିଲି। ଏତିକିବେଳକୁ ଡୋର ଖୋଲିବାର ଶବ୍ଦ ଶୁଭିଲା। ମୁଁ ଭାବୁଥିଲି ଆଜି କ'ଣ ସବୁ ଘଟିବ। ମୁଁ ଆଖି ବନ୍ଦ କରି ବେଡ଼୍ରେ ଶୋଇ ରହିଲି। ବୋଉ ଆସି ମୋ ବେଡ଼୍ ପାଖରେ ଟିକିଏ ଠିଆ ହେଲା। ତାପରେ ମୋ ପାଖରେ ବସିପଡ଼ି ମୋ ଜଙ୍ଘ ଉପରେ ତା ହାତକୁ ରଖି ଧୀରେ ଧୀରେ ବୁଲେଇଲା। ଆସ୍ତେ ଆସ୍ତେ ମୋ ଟ୍ରାଉଜର ଭିତରେ ତା ହାତକୁ ପୂରେଇଲା। ମୋ ବାଣ୍ଡକୁ କଷି କରି ମୁଠେଇ ବାହାରକୁ ବାହାର କଲା ଏବଂ ଆର ହାତରେ ଟ୍ରାଉଜର ବୋତାମ ଖୋଲିଦେଲା। ତାପରେ ଟ୍ରାଉଜରକୁ ତଳକୁ ଖସେଇ ଦେଲା। ମୋର ନିଶ୍ୱାସ ଜୋର ଜୋର ବହିବାକୁ ଲାଗିଲା। ବୋଉ ମୋ ବାଣ୍ଡକୁ ମୁଠେଇ ଧରି ମୁଠି ମାରିବାକୁ ଲାଗିଲା। ବାଣ୍ଡ ଉପରେ ତା ହାତକୁ ବୁଲେଇଲା। ଅଚାନକ ତା ମୁଣ୍ଡ ବାଳ ମୋ ପେଟ ଓ ଜଙ୍ଘ ଉପରେ ପଡ଼ିଲା। ମୁଁ ବୁଝିଗଲି ଯେ ବୋଉ ନଇଁ ପଡ଼ିଛି। ବୋଉ ମୋ ବାଣ୍ଡକୁ ନେଇ ତା ମୁହଁରେ ଲଗେଇଲା। ମୋ ବାଣ୍ଡ ପୁରା ଶକ୍ତ ହୋଇଥିଲା। ହଠାତ୍ ବୋଉ ମୋ ବାଣ୍ଡକୁ ତା ପାଟି ଭିତରକୁ ନେଇ ଚଷିବାକୁ ଲାଗିଲା। ହେ ଭଗବାନ, ଏମିତିକା ଆନନ୍ଦ ମୋ ଜୀବନରେ କେବେ ମୁଁ ଅନୁଭବ କରିନଥିଲି। ମୁଁ ଖୁସିରେ ପାଗଳ ହୋଇଉଠିଲି। ବୋଉ ମୋ ବାଣ୍ଡକୁ ଚଷୁଥିଲା। ମୋ ଛାତି ମୁହଁ ଉପରେ ହାତ ବୁଲାଉଥିଲା। ତା ଗୋଟିଏ ହାତ ମୋ ଆଖି ଉପରେ ଥିଲା, ଯେମିତି ମୁଁ ଦେଖିପାରିବି ନାହିଁ।
ବୋଉ ମୋର ଗୋଟାଏ ହାତ ଧରି ତା ଦୁଧ ଉପରେ ରଖିଲା। ମୋତେ ଆଶ୍ଚର୍ଯ୍ୟ ଲାଗୁଥିଲା ଯେ ବୋଉ ତା ଦୁଧକୁ ଲଙ୍ଗଳା କରି ରଖିଥିଲା। ତାପରେ ମୋ ଅନ୍ୟ ହାତକୁ ଧରି ନେଇ ତା ଆର ଦୁଧ ଉପରେ ରଖିଲା। ମୁଁ ଦୁଇ ହାତରେ ବୋଉ ଦୁଧକୁ ମୁଠେଇ ଚିପିଲି। ବୋଉ ମୋ ବାଣ୍ଡକୁ ଚଷୁଥିଲା ଆଉ ମୁଁ ବୋଉ ଦୁଧକୁ ଚିପୁଥିଲି। ବୋଉ ପୁଣି ଗୋଟିଏ ହାତ ମୋ ଆଖି ଉପରେ ରଖିଲା ଆଉ ଅନ୍ୟ ହାତରେ ମୋ ହାତକୁ ତା ପିଠି ଉପରକୁ ନେଇଗଲା। ବୋଉ ଉପରେ କିଛି ପିନ୍ଧି ନଥିଲା। ଏବେ ବୋଉ ମୋର ଦୁଇ ହାତକୁ ପିଠି ତଳକୁ ଟାଣିବାକୁ ଲାଗିଲା। ମୋ ଦୁଇ ହାତ ବୋଉର ଗାଣ୍ଡି ଉପରେ ପହଞ୍ଚିଲା। ମୁଁ ବୋଉ ଗାଣ୍ଡିରେ ହାତ ବୁଲେଇଲି। ବୋଉ କିଛି ପିନ୍ଧି ନଥିଲା, ପୁରା ଲଙ୍ଗଳା ଥିଲା। ମୁଁ ବୋଉ ଗାଣ୍ଡିକି ଚିପିବାକୁ ଲାଗିଲି। ତାପରେ ବୋଉ ମୋ ଡାହାଣ ହାତକୁ ନେଇ ତା ବିଆ ଉପରେ ରଖିଲା ଏବଂ ମୋ ଆଙ୍ଗୁଠିକି ତା ବିଆ ଭିତରକୁ ପୁରେଇଲା। ମୁଁ ବୋଉ ବିଆ ଭିତରେ ଜୋର ଜୋର ଆଙ୍ଗୁଳି ମାରିଲି। ବୋଉ ମୋ ବାଣ୍ଡକୁ ଜୋର ଜୋର ଚଷିବାକୁ ଲାଗିଲା। ମୁଁ ଚାହୁଁଥିଲି ବୋଉ ମୋ ବାଣ୍ଡକୁ ତା ବିଆ ଭିତରେ ପୁରାଉ, କିନ୍ତୁ ସେ ହାତରେ ହଲେଇଲା ଏବଂ ଚୁଷିଲା। ମୁଁ ଆଉ ସମ୍ଭାଳି ରହିପାରୁନଥିଲି। ମୋର ବୀର୍ଯ୍ୟ ବାହାରିବା ବେଳ ହୋଇଯାଇଥିଲା। ବୋଉ ବି ସେ କଥା ଜାଣିପାରିଲା। ସେ ଦୁଇଟା ଆଙ୍ଗୁଠି ମୋ ଆଖି ଉପରେ ରଖିଲା ଆଉ ସବୁ ଆଙ୍ଗୁଠି ମୋ ପାଟିରେ ପୁରାଇଲା। ମୁଁ କଚ୍ କଚ୍ କରି ଆଙ୍ଗୁଠିକି ଚୁଚୁମି ବାହାର ଭିତର କରିବା ପାଇଁ ଲାଗିଲି। ବୋଉ ଚୁଚୁମିବାରେ ଗତି ବଢ଼େଇଲା। ବୀର୍ଯ୍ୟର ପ୍ରଥମ ପିଚକାରେ ବୋଉର ପାଟି ପୁରିଗଲା। ସେ ପିଚକି ଥିବା ବୀର୍ଯ୍ୟକୁ ଠକି ପକେଇଲା। ଏହି ସମୟରେ ଦ୍ୱିତୀୟ ପିଚକା ବୀର୍ଯ୍ୟ ବାହାରି ବୋଉର ପେଟ ଓ ଦୁଧ ଉପରେ ପଡ଼ିଲା। ବୋଉ ପୁଣି ଥରେ ଆଉ ଗୋଟିଏ ପିଚକା ବୀର୍ଯ୍ୟ ପିଇଗଲା। ମୋ ବାଣ୍ଡରୁ ପିଚ୍ ପିଚ୍ ହୋଇ ବହୁତ ବୀର୍ଯ୍ୟ ବାହାରିଲା। ଦୁଇ ଜଣଙ୍କ ଦେହ ସାରା ଚିକିଣିଆ ବୀର୍ଯ୍ୟରେ ଓଦା ହୋଇଗଲା। ମୋ ପେଟ ଉପରୁ ଯେଉଁ ବୀର୍ଯ୍ୟ ତଳକୁ ବହି ଯାଉଥିଲା ତାକୁ ମୋ ପାପୁଲିରେ ନେଇ ବୋଉ ତା ପିଠି ଓ ଗାଣ୍ଡିରେ ବୋଳି ପକାଉଥିଲା। ମୋ ବାଣ୍ଡରୁ ସବୁ ବୀର୍ଯ୍ୟ ବାହାରିଗଲା ପରେ ବୋଉ ଉଠି ଚାଲିଗଲା। ମୁଁ ଆଖି ଖୋଲିଲି। ମୋ ସାରା ଦେହ ଏବଂ ହାତ ମାଲାମାଲ ହୋଇଯାଇଥିଲା। ମୁଁ ଭାବିଲି ଏତେ ମଜା ଥିଲା, କିନ୍ତୁ ମୋ ଲଙ୍ଗୁଳି ବୋଉ କାହିଁକି କେହି ହେଲାନି। ବୋଉ ବାଥରୁମ୍ ଯାଇଥିଲା। ବୀର୍ଯ୍ୟ ବାହାରିବା ପରେ ମୁଁ ଥକି ଯାଇଥିଲି। ସେମିତି ଅସନା ଦେହରେ କିଛି ସମୟ ଆରାମ କରିବାକୁ ଲାଗିଲି। ବୋଉ ବାଥରୁମ୍ରୁ ବାହାରକୁ ଆସିଲା। ମୋତେ ଡାକିଲା, ବେଟା ଉଠି ବାଥରୁମ୍ ଯା। ମୁଁ ଚୁପଚାପ ଉଠି ବାଥରୁମ୍ ଗଲି। ସାୱାର ଖୋଲି ଗାଧୋଇଲି। ଟାୱେଲ ଘୋଡ଼େଇ ହୋଇ ବାହାରକୁ ଆସିଲି। ବୋଉ ପୂଜା କରୁଥିଲା। ଦିନ ସାରା ଆମେ ଗପ କଲୁ। ରାତି ହେଲା। ବୋଉ ଗାଧୋଇବା ପାଇଁ ଗଲା। ମୁଁ ପଚାରିଲି, ବୋଉ ଏତେ ରାତିରେ କାହିଁକି ଗାଧୋଉଛୁ? ସେ କହିଲା, ବେଟା ଆଜି ପୂର୍ଣ୍ଣିମା। ବୋଉ ଗାଧୋଇ ସାରି ବାହାରକୁ ଆସିଲା ଏବଂ ପୂଜା କଲା। ପୂଜା ସାରି ମୋତେ କହିଲା, ତୁ ଏବେ ଗାଧୋଇ ପଡ଼ି ପୂଜା କର। ମା ପାର୍ବତୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ଭଗବାନ ଶିବ ଆଜି ରାତିରେ ପାଣି ଢାଳିଥିଲେ ଏବଂ ତାଙ୍କୁ ଶାନ୍ତ କରିଥିଲେ। ମୁଁ ତ ଶୋଇଯିବି, କିନ୍ତୁ ତୁ ଚାହୁଁଛୁ ତୁ ଗାଧୋଇ ପଡ଼ି ରାତି 12ଟାରେ ମା ଉପରେ ପାଣି ଢାଳିବୁ, ଯାହାଫଳରେ ଆମ ଦୁଇ ଜଣଙ୍କର ଲାଭ ହେବ। ବେଟା ମୁଁ ତୋ ପାଇଁ ତ ବହୁତ କଲିଣି, ଏବେ ତୁ ବଡ଼ ହେଲୁଣି, ତୋତେ ବି କିଛି କରିବା ପାଇଁ ହେବ। ଏହା କହି ବୋଉ ମୋତେ ଚାହିଁ ବେଡ୍ରୁମ୍କୁ ଶୋଇବା ପାଇଁ ଗଲା। ମୁଁ ବୁଝିଗଲି ମୁଁ ମୋଟେ ସମ୍ଭାଳି ରହିପାରୁନଥିଲି। ପ୍ରାୟ ରାତି 12ଟା ବେଳକୁ ମୁଁ ଗାଧୋଇ ପଡ଼ି ଦେହରେ ଟାୱେଲ ଗୁଡ଼େଇ ହୋଇ ବାହାରକୁ ଆସିଲି। ଧୀରେ ବୋଉର ବେଡ୍ରୁମ୍ ଭିତରକୁ ପଶିଲି। ବୋଉ ଏମିତି ଶୋଇଥିଲା ଯେପରି ସେ ମୋତେ ଅପେକ୍ଷା କରିଛି। ମୁଁ ଧୀରେ ବୋଉ ଛାତି ଉପରେ ହାତ ବୁଲେଇଲି ଓ ଶାଢ଼ୀ କାନିକୁ ହଟେଇ ଦେଲି। ବୋଉର ବ୍ଲାଉଜ ଖୋଲିଲି। ବ୍ରାର ହୁକ୍ ଖୋଲି ବୋଉ ଦୁଧକୁ ଚିପିଲି। ତଥାପି ବୋଉ ଆଖି ବନ୍ଦ କରି ଚୁପ୍ ହୋଇ ରହିଥିଲା। ମୁଁ ବୁଝିଗଲି ଯେ ବୋଉ 2 ଦିନ ହେବ ମୋ ସହିତ ଯାହା କରୁଥିଲା ମୁଁ ଏବେ ତା ସହିତ ସେମିତି କରେ ବୋଲି ସେ ଚାହୁଁଛି। ପାଣି ଢାଳିବା ଅର୍ଥ ତା ବିଆ ଭିତରେ ବୀର୍ଯ୍ୟ ଛାଡ଼ିବା ବୋଲି ମୁଁ ନିଶ୍ଚିନ୍ତ ହେଲି। ମୁଁ ବୋଉ ଶାଢ଼ୀ ଭିତରେ ହାତ ପୂରେଇ ଜଙ୍ଘକୁ ଚିପି ଚିପି ତା ପାଟି ପର୍ଯ୍ୟନ୍ତ ନେଇଗଲି ଏବଂ ପ୍ୟାଣ୍ଟି ଭିତରେ ହାତ ପୂରେଇଲି। ବୋଉ କିଛି ପ୍ରତିକ୍ରିୟା ଦେଖାଇଲା ନାହିଁ। ମୁଁ ବୋଉର ଅଣ୍ଟା ପାଖକୁ ହାତ ନେଇ ତା ଶାଢ଼ୀକୁ ଖୋଲିଲି ଏବଂ ସାୟାର ଡୋର ଭିଡ଼ିଲି ଏବଂ ଧୀରେ ଧୀରେ ସାୟାକୁ ଖସେଇଲି। ବୋଉ ଗାଣ୍ଡି ତଳେ ଶାଢ଼ୀ ରହିଥିଲା। ମୋ ଦୁଇ ହାତକୁ ବୋଉ ଗାଣ୍ଡି ତଳେ ପୂରେଇ ସବୁ ଲୁଗା ବାହାର କରିଦେଲି। ମୁଁ ନିଶ୍ଚିନ୍ତ ଥିଲି ଯେ ମୁଁ ଯାହା କରିବି ବୋଉ ତା ଆଖି ଖୋଲିବ ନାହିଁ। ବୋଉର ବେକ ତଳେ ହାତ ରଖି ବୋଉକୁ ବସେଇଲି ଏବଂ ତା ବ୍ଲାଉଜକୁ ହାତରୁ ବାହାର କରିଦେଇ ତାକୁ ଶୁଆଇଦେଲି। ବୋଉ ପୁରା ଲଙ୍ଗଳା ହୋଇଗଲା। ବୋଉର ଦୁଇ ଗୋଡ଼କୁ ମେଲେଇଲି ଏବଂ ଦୁଇ ହାତର ଦୁଇ ଆଙ୍ଗୁଠି ନେଇ ବୋଉ ବିଆର ଓଠରେ ଲଗେଇ ଆଡ଼େଇଲି। ଜୀବନରେ ପ୍ରଥମ ଥର ବିଆ ଭିତର ଦେଖିଲି। କହିଲି, ବୋଉ ତୋ ବିଆ କେତେ ମସ୍ତ ହେଇଛି। ମୁଁ ମୋ ଟାୱେଲକୁ ଖୋଲି ପକେଇଲି। ମୋ ବାଣ୍ଡ ଶକ୍ତ ହୋଇ ଠିଆ ହୋଇଥିଲା। ବୋଉ ଗାଲରେ ମୁହଁ ଲଗେଇ ତା ଗାଲକୁ କାମୁଡ଼ି ଚୁମା ଦେଲି। ବୋଉ ମୁହଁ ଉପରେ ହାତ ବୁଲେଇଲି। ତା ହାତରେ ମୋ ବାଣ୍ଡକୁ ଧରେଇଲି। ବୋଉ ମୋ ବାଣ୍ଡକୁ ତା ମୁଠି ଭିତରେ କଷି କରି ମୁଠେଇ ଧରିଲା। ବୋଉ ଦୁଧକୁ ଚୋଷିଲି। ବୋଉ ମୋ ବାଣ୍ଡକୁ ମୁଠେଇ ତଳ ଉପର କରିବାକୁ ଲାଗିଲା। ମୁଁ ନଇଁ ପଡ଼ି ବୋଉ ବିଆକୁ ଚୋଷିବାକୁ ଲାଗିଲି। ବୋଉର ଲଙ୍ଗଳା ଦେହ ସାରା ମୋ ହାତକୁ ବୁଲେଇଲି। ବୋଉର ଆଖି ବନ୍ଦ ଥିଲା। କହିଲି, ବୋଉ ଏବେ 12ଟା ବାଜିବାକୁ 10 ମିନିଟ୍ ବାକି ଅଛି। ବୋଉର ପୁରା ଦେହକୁ ଚାଟିଲି ଏବଂ କହିଲି, ବୋଉ ତୁ ମୋତେ ଏଇସବୁ କ'ଣ ଶିଖେଇଲୁ? ଏବେ ମୁଁ ତୋତେ ଛାଡ଼ି ରହିପାରିବି ନାହିଁ। ବୋଉ ମୁହଁରେ ଚୁମା ଦେଲି। ବୋଉ ମୋ ବାଣ୍ଡକୁ ଚିପୁଥିଲା। ମୁଁ ବିଆକୁ ଚୋଷୁଥିଲି, ଆଙ୍ଗୁଠି ପୁରଉଥିଲି ଏବଂ ହାତରେ ଦୁଧକୁ ଚିପୁଥିଲି।
ବୋଉ ବାଣ୍ଡ ଉପରୁ ହାତ କାଢ଼ିଦେଲା। ମୁଁ ବୁଝିଗଲି। ବୋଉର ଗୋଡ଼କୁ ମେଲେଇ ଦେଲି। ବିଆରେ ଆଙ୍ଗୁଠି ପୂରେଇ ମେଲେଇଲି ଏବଂ ବୋଉ ବୋଉ କହି ବାଣ୍ଡକୁ ବିଆରେ ଉପରେ ଘଷିଲି। କହିଲି, ବୋଉ ଏବେ ତୋ ବିଆରେ ମୋ ବାଣ୍ଡ ପୂରଉଛି। ବିଆ ଭିତରେ ବାଣ୍ଡକୁ ପୂରେଇଲି। ବୋଉ ଜୋରରେ ନିଶ୍ୱାସ ନେଲା। ମୁଁ ଠେସ ମାରିଲି। ବୋଉ ଚିତ୍କାର କଲା। ଆଃ ଆଃ। ମୁଁ ଜୋରରେ କଷି କରି ଠେସ ମାରିଲି। ବୋଉ ଚିତ୍କାର କରି ଉଠିଲା। ମୁଁ ପୁଣି ଠେସ ମାରି ମୋ 7 ଇଞ୍ଚ ଲମ୍ବା ବାଣ୍ଡକୁ ବିଆ ଭିତରେ ପୂରେଇଲି। କହିଲି, ବୋଉ ତୋ ବିଆ କି ମସ୍ତ ହେଇଛି। ଗରମା ଗରମ। ଭଲ ହେଲା ତୁ ମୋତେ ଏହାକୁ ଦେଲୁ। ମୁଁ 5 ବର୍ଷ ହେବ ମୁଠି ମାରୁଥିଲି। ମୋ ବାଣ୍ଡକୁ ବିଆ ଭିତରୁ ବାହାର କରି ଆଣି ପୁଣି ଠେସ ମାରିଲି। ବୋଉ ତା ମୁଣ୍ଡକୁ ଡାହାଣ ପଟ ଓ ବାଁ ପଟକୁ ହଲେଇ ସ୍ୱୀକାର କରୁଥିଲା। ଓଃ ଆଃ। ମୋ ବାଣ୍ଡକୁ ଧମାଧମ ବାହାର ଭିତର କରୁଥିଲି। ବୋଉ ତା ମୁଣ୍ଡକୁ ବାଁକୁ ଓ ଡାହାଣକୁ ହଲେଇ ଓଃ ଆଃ ହେଉଥିଲା। ମୁଁ ମୋ ବାଣ୍ଡକୁ ଧମାଧମ ଭିତର ବାହାର କରୁଥିଲି। ମୁଁ ପାଟି କରୁଥିଲି, ବୋଉ ତୁ କି ମସ୍ତ ମାଲ ହେଇଛୁ। ତୋ ବିଆ ଗେହିବା ପାଇଁ କ'ଣ ହେଇଛି? ମୁଁ ସ୍ପିଡ୍ ବଢ଼େଇ ଗେହିବାକୁ ଲାଗିଲି। ବୋଉ ଉଃ ଆଃ ହେଉଥିଲା। ମୁଁ ଚିତ୍କାର କଲି, ବୋଉ ଗଲା ମୋର ବାହାରିଗଲା। ମୋ ବାଣ୍ଡରୁ ପିଚ୍ ପିଚ୍ ହୋଇ ବୀର୍ଯ୍ୟ ବାହାରିଗଲା। 3 ଥର ବୀର୍ଯ୍ୟ ପିଚକାରି ମାରିବା ବେଳକୁ ବୋଉ ତା ଆଖି ଖୋଲିଲା। ମୋତେ ଜୋରରେ ଭିଡ଼ି ଧରି କହିଲା, ଆ ବେଟା। ଆହୁରି ବୀର୍ଯ୍ୟ ବାହାରିଗଲା। ବୋଉ ବିଆ ବୀର୍ଯ୍ୟରେ ଭରିଗଲା। ମୁଁ ପ୍ରଥମ ଥର ଗେହିଲି। ସିଏ ପୁଣି ମୋ ନିଜ ବୋଉକୁ ଗେହିଲି। ବହୁତ ଭଲ ଲାଗିଲା। ବୋଉ ମୋତେ ଚୁମା ଦେଲା। କହିଲା, ବହୁତ ଦିନ ହେବ ତୋ ବାଣ୍ଡ ଦେଖି ମୁଁ ପାଗଳି ହେଉଥିଲି। ମୋତେ ଗେହିବା କେମିତି ଲାଗିଲା? ବୋଉକୁ ଚୁମା ଦେଲି ଓ କହିଲି, ବୋଉ ତୁ ବହୁତ ଭଲ କଲୁ। ମୁଁ ବହୁତ ଖୁସି। କଲେଜ ଛୁଟି ସରିବା ପର୍ଯ୍ୟନ୍ତ 2 ମାସ କାଳ ଘରେ ରହି ବୋଉକୁ ମୁଁ ନିର୍ଧୁମ ଗେହିଲି। ରାତିରେ ବୋଉ ଓ ମୁଁ ଗୋଟିଏ ବେଡ୍ରେ ସାଙ୍ଗ ହୋଇ ଶୋଇ ସ୍ୱାମୀ ସ୍ତ୍ରୀ ଭଳି ଗେହା ଗେହି ହେଲୁ। ବୋଉ ବହୁତ ଖୁସି ହେଉଥିଲା। ସପ୍ତାହେ 2 ସପ୍ତାହ ଥରେ ଲେଖା ମୁଁ ଘରକୁ ପଳେଇ ଆସୁଥିଲି। ଦିନେ 2 ଦିନ ରହୁଥିଲି। +2 ପରୀକ୍ଷାରେ ମୋର ବହୁତ ଭଲ ହୋଇଥିଲା। ତେଣୁ କମ୍ପ୍ୟୁଟର ଇଞ୍ଜିନିୟରିଂ ପଢ଼ିବା ପାଇଁ ମୋତେ ସିଟ୍ ମିଳିଗଲା। ଇଞ୍ଜିନିୟରିଂ କଲାବେଳେ ବି ମୁଁ ପୂର୍ବ ପରି ଗାଁକୁ ଆସୁଥିଲି। ଇଞ୍ଜିନିୟରିଂର 3ୟ ବର୍ଷରେ କ୍ୟାମ୍ପ ସିଲେକ୍ସନରେ ମୋତେ ବାଙ୍ଗାଲୋରଠାରେ ଗୋଟିଏ IT କମ୍ପାନୀରେ ଚାକିରି ମିଳିଗଲା। ବୋଉ ବହୁତ ଖୁସି ହେଲା। ବାଙ୍ଗାଲୋର ଯାଇ ଚାକିରିରେ ଜଏନ୍ କଲି। ମାସ ପରେ ଗାଁକୁ ଆସି ବୋଉକୁ ମୋ ସାଙ୍ଗରେ ନେଇଗଲି। ମୁଁ ଭଡ଼ା ନେଇଥିବା ଗୋଟିଏ ବେଡ୍ରୁମ୍ ଥିବା ଫ୍ଲାଟରେ ଆମେ ସ୍ୱାମୀ ସ୍ତ୍ରୀ ଭଳି ଚଳିଲୁ। ମୁଁ ମୋ ସେକ୍ସି ବୋଉକୁ ମନଭରି ଗେହିଲି।